ଦଳିତ ଆଦିବାସୀ ଅପାଠୁଆ କରିବାକୁ ଷଡ଼ଯନ୍ତ୍ର। ଆଦିବାସୀ ଓ ଦଳିତଙ୍କ ଶିକ୍ଷାରେ ବହୁ ପଛରେ ଓଡ଼ିଶା। ପଦାରେ ପଡ଼ିଲା ସରକାରଙ୍କ ଆଦିବାସୀ ଓ ଦଳିତ ପ୍ରୀତି। ସରକାରୀ ରିପୋର୍ଟ ଖୋଲି ଦେଇଛି ମିଛ ପ୍ରଚାରର ଗୁମର। ଏ ହେଉଛି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ରାମଦାସ ଅଠାବାଲେଙ୍କ ସମୀକ୍ଷା ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ, ଯେଉଁଥିରେ ସରକାରଙ୍କ ଆଦିବାସୀ ଦଳିତ ଓ ପଛୁଆ ବର୍ଗଙ୍କ ପ୍ରୀତିର ଗୁମର ଖୋଲିଯାଇଛି। ତଥ୍ୟ କହୁଛି ଶିକ୍ଷା କ୍ଷେତ୍ରରେ ଏହି ବର୍ଗର ଲୋକେ ବହୁତ ପଛରେ ପଡ଼ିଛନ୍ତି। ଜାତୀୟ ସ୍ତରରେ ଅନୁସୂଚିତ ଜନଜାତି ବା ଆଦିବାସୀ ବର୍ଗଙ୍କ ସାକ୍ଷରତା ହାର 58.93% ରହିଥିବା ବେଳେ ଓଡ଼ିଶାରେ ଏହି ହାର 52.24% ରହିଛି। ସେହିପରି ଜାତୀୟ ସ୍ତରରେ ଏହି ବର୍ଗର ମହିଳାଙ୍କ ସାକ୍ଷରତା ହାର 49.36% ରହିଥିବା ବେଳେ ଓଡ଼ିଶାରେ ମାତ୍ର 41.20% ରହିଛି। ଏହା ବାଦ ଏହି ବର୍ଗର ପୁରୁଷଙ୍କ ସାକ୍ଷରତା ହାର 63% ରହିଥିବା ବେଳେ ଜାତୀୟ ସ୍ତରରେ ଏହି ହାର 68.51% ରହିଛି। ରାଜ୍ୟରେ ମୋଟ ସାକ୍ଷରତା ହାର 72.87% ରହିଥିବା ବେଳେ ଆଦିବାସୀ ବର୍ଗଙ୍କ ସାକ୍ଷରତା ହାର ଢେର ପଛରେ ରହିଥିବା ସରକାରୀ ତଥ୍ୟରୁ ସାମ୍ନାକୁ ଆସିଛି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଲଜ୍ଜାଜନକ ଘଟଣା ଏବଂ ନବୀନ ପଟ୍ଟନାୟକ ସରକାର ଯେଉଁ ବାହାବା ନେଉଛନ୍ତି ଆଦିବାସୀ ଦଲିତ ମହିଳା ବର୍ଗଙ୍କର ନାଁରେ, ଏ ସରକାରର ଅସଲ ମୁଖା ଅଠାବଲିଏ ଯେ କେନ୍ଦ୍ରମନ୍ତ୍ରୀ ସମୀକ୍ଷାରେ ଅସଲ ମୁଖା ରାଜ୍ୟ ସରକାରର ଖୋଲିଯାଇଛି। ଆଦିବାସୀ ମାନଙ୍କ ପ୍ରତି ମାନେ ଯାହାକୁ କୁହାଯାଏ ଏ ସରକାରର ସବୁଥିରେ ଉଣା କୋଉଥିରେ ନାହିଁ, ଫମ୍ପା ବାଦ ଦେଇକି ସରକାର ଆଦିବାସୀ ହରିଜନ ନାଁରେ ଚାଲିଛି ଭୋଟ ନେଇକିରି, ଅତି ନିନ୍ଦନୀୟ କଥା। ସେପଟେ ଅନୁସୂଚିତ ଜାତି ବା ଦଳୀୟ ବର୍ଗଙ୍କ ସାକ୍ଷରତା ହାର ବି ବେଶ ନୈରାଶ୍ୟଜନକ ରହିଛି। ତଥ୍ୟ ଅନୁଯାୟୀ ରାଜ୍ୟରେ ଏହି ବର୍ଗଙ୍କ ସାକ୍ଷରତା ହାର 69.02% ରହିଥିବା ବେଳେ ଜାତୀୟ ସ୍ତରରେ ଏହା 75.17% ରହିଛି। ତେବେ ରାଜ୍ୟରେ ଆଦିବାସୀ ଦଳିତ ଓ ପଛୁଆ ବର୍ଗଙ୍କ ସାକ୍ଷରତା ହାର କମ୍ ରହିଥିବାରୁ ସମୀକ୍ଷା ବେଳେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ ଉଦ୍ବେଗ ପ୍ରକାଶ କରିବା ସହ କିପରି ଏହି ହାର ବଢ଼ାଯିବ ସେ ନେଇ ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କ ସମସ୍ତ ଅଧିକାରୀଙ୍କୁ ତାଗିଦ କରିଛନ୍ତି। ମାତ୍ର ବିଜେଡିର କହିବା କଥା, ଆଦିବାସୀଙ୍କ ବିକାଶରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଭାରତବର୍ଷରେ ଆଦିବାସୀମାନଙ୍କର ଶିକ୍ଷା ପ୍ରତି ଆମର ରାଜ୍ୟ ସରକାର ଯେତେ କରିଛନ୍ତି, ମୋତେ ଲାଗୁଛି ଭାରତବର୍ଷର କୌଣସି ସରକାର ସେମିତି କରିନାହାନ୍ତି। ଆଦିବାସୀମାନଙ୍କ ପାଇଁ ବହୁତ କିଛି କରାଯାଇଛି ବିଜୁ ଜନତା ଦଳ ସରକାର, ନବୀନ ବାବୁ ସରକାର। ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ 71,88,463 ଅନୁସୂଚିତ ଜାତିବର୍ଗର ଲୋକେ ରହିଥିବା ବେଳେ 95,90,756 ଜଣ ଅନୁସୂଚିତ ଜନଜାତି ବର୍ଗର ଲୋକେ ବସବାସ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ସୁଶାନ୍ତ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।